ଭୁବନେଶ୍ୱର ଶାନ୍ତି କମିଟି ସଭାପତି ମଧୁମାଧବ ଜେନାଙ୍କ ଆବାହନରେ ତେରତମ ବାର୍ଷିକ ବିନ୍ଦୁସାଗର ଆଳତୀ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପୁରୁଣା ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମହାଆଳତୀ କରାଯାଇଛି। ପ୍ରଥମେ ଅଗ୍ରଦେବତା ଗଣେଶଙ୍କ ପୂଜା କରାଯାଇ ହନୁମାନ ଚାଳିଶାରେ ହୁଳହୁଳି ହରିବୋଲ ଘଣ୍ଟ ଓ ନାମ ସଂକୀର୍ତ୍ତନରେ ବିନ୍ଦୁସାଗର କୂଳରେ ମହାଆଳତୀ କରାଯାଇଛି। ଉତ୍ସବରେ ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ନବକିଶୋର ବେହେରା, ରାଜେନ୍ଦ୍ର ସାମର୍ଥା, ଆଶାଲତା ରାଉତରାୟ, ମାୟାଧର ନନ୍ଦ, ଚନ୍ଦ୍ରଶେଖର ବେହେରା, ବିଜୟ ପାତ୍ର, ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିନ୍ଦୁସାଗର ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଜଳସ୍ତର ବୃଦ୍ଧି ଓ ପାନୀୟ ଜଳ ରୂପେ ଗ୍ରହଣ କରାଯାଇପାରିବ। ସମସ୍ତେ ମିଳିମିଶି ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସମସ୍ତ ରାଜଧାନୀବାସୀ ସୁଖରେ ଅତିବାହିତ କରିବାକୁ କାମନା କରାଯାଇଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।